କାଦୁଆ ଗ୍ରାମର ପାଣି ସମସ୍ୟା ପ୍ରତି ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ନଜର ପଡ଼ିବ କେବେ? କାଦୁଆ ଗ୍ରାମରେ ଦୀର୍ଘ 6 ବର୍ଷ ଧରି ପାନୀୟ ଜଳର ଅଭାବ ଲାଗି ରହିଛି। ଏଥିନେଇ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଖୋଦ ସ୍ଥାନୀୟ ବିଧାୟକଙ୍କ ପଞ୍ଚାୟତରେ ଏଇଭଳି ପାଣିର ଅଭାବ ଦେଖାଦେଇଛି। ପରିସ୍ଥିତି ଏପରି ହୋଇପଡ଼ିଛି ଯେ ପାଣି ବାଲ୍ଟିଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସିଲେ ମଧ୍ୟ ପାଣି ପାଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାରୁ ପ୍ରକାଶ, ଖଣ୍ଡପଡ଼ା ବ୍ଲକ ଅଧୀନ ବେଣାଗାଡ଼ିଆ ପଞ୍ଚାୟତ କାଦୁଆ ଗ୍ରାମରେ ଆଜକୁ 6 ବର୍ଷ ହେବ ପାନୀୟ ଜଳର ଘୋର ଅଭାବ ରହିଛି ଏବଂ ଆଖପାଖ ଅଞ୍ଚଳରୁ ପାନୀୟ ଜଳ ଆଣିବା ନିମନ୍ତେ କୌଣସି ସୁବିଧା ମଧ୍ୟ ନାହିଁ। ତେଣୁ ସ୍ଥାନୀୟ ବାସିନ୍ଦାମାନେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଇପ୍ ସାହାଯ୍ୟରେ ପାଣି ଆଣିବା ପାଇଁ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଗ୍ରାମର ପାଣି କେତେକାଂଶରେ ସାମାନ୍ୟ ଆସୁଛି ତ କେଉଁଠାରେ ଆଦୌ ଆସୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥି ନିମନ୍ତେ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନଥିବା ନେଇ ଅତି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିନେଇ କନିଷ୍ଠ ଯନ୍ତ୍ରୀ ପ୍ରତିଭା ମଞ୍ଜରୀ ବାରିକଙ୍କ ସହିତ ଯୋଗାଯୋଗ କରିବାରେ ସେ ଆଜି ଉକ୍ତ ଗ୍ରାମକୁ ଯାଇ ପୂର୍ବରୁ ହୋଇଥିବା ପାଇପ୍ ବିଛା କାର୍ଯ୍ୟର ତଦାରଖ କରିବା ସହିତ ଆସନ୍ତା 2 ଦିନ ମଧ୍ୟରେ ନୂତନ ପାଇପ୍ ବିଛା କାର୍ଯ୍ୟର ଆରମ୍ଭ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବ୍ଲକ ବିଡିଓ ଅଙ୍କୁର ଅଭିଳାଷଙ୍କ ସହିତ ଯୋଗାଯୋଗ କରିବାରେ ଆସନ୍ତା 7 ଦିନ ମଧ୍ୟରେ ଉକ୍ତ କାଦୁଆ ଗ୍ରାମକୁ ସମ୍ପୂର୍ଣ୍ଣ ପାନୀୟ ଜଳ ଯୋଗାଣ ନିମନ୍ତେ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ମିଳିଛି। ଅପରପକ୍ଷେ ଯଦି କାଦୁଆ ଗ୍ରାମର ଏହି ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ କୌଣସି ସ୍ଥାୟୀ ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବେଣାଗାଡ଼ିଆ ମୁଖ୍ୟ ରାସ୍ତାକୁ ଅବରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କାଦୁଆ ଗ୍ରାମରେ ଲାଗି ରହିଥିବା ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି ଓ ଏଥିପ୍ରତି ସ୍ଥାନୀୟ ବିଧାୟକ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ଏବେ ଆସନ୍ତୁ ଶୁଣିବା ଏହି ଗ୍ରାମର ବାସିନ୍ଦାମାନେ ଏଥି ନିମନ୍ତେ ମତାମତ କ'ଣ ଦେଉଛନ୍ତି। ବର୍ତ୍ତମାନ ଏଥିନେଇ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭାଇ ଆପଣଙ୍କ ନାଁଟା କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁଭଳି ପାଣି ଆସୁଛି ସମସ୍ତ ଏଭଳିଆ ନଳ ପାଣି ଭାଇ ପକାପକି କରିଛନ୍ତି ଯେ ପାଣି ଟୋପେ ଟୋପେ ମୁତିଲା ତ ଆହୁରି ହୀନ ପାଣି ଆସେ। କେମିତି କେତେ ଦିନ ହେଲା? ଇଏ ବର୍ତ୍ତମାନ ହେଇଗଲାଣି 6 ମାସ 7 ମାସ ହେଲାଣି। ଏବେ ମାସ ହେଲା ଟୋଟାଲ ଆମେ କେହି ପାଣି ପାଉନୁ। ଏବେ ନିତ୍ୟ ଟୋଟାଲ ବନ୍ଦ। ଆଜି ପାଣି ଛାଡ଼ିକି ସବୁ ଦେଖୁଛ କେଉଁଠି ବି ପାଣି ବାହାରୁନି, କିଛି ନାହିଁ। ଆପଣମାନେ ଜାଗା ରଖେଇଛୁ ଆଉ କ'ଣ କରିବୁ? ଆମେ ପାଣି ବିନା ଆମେ ମରିବୁ। ଏଥିନେଇ କାହାକୁ ଅଭିଯୋଗ କରିଥିଲା? ଏମ୍ଏଲ୍ଏକୁ କହିଛୁ, ସମସ୍ତେ କହିଛୁ। ଆଉ କଣ୍ଟ୍ରାକ୍ଟରମାନେ କାମ ଆଣିଥିଲେ ସେ ବି କାମ କଲେନି। ସେ ବି ରଖିଦେଇଛନ୍ତି 50 ଫୁଟ ପକେଇ ଦେଇଛନ୍ତି, ପାଇପ୍ ପକେଇ ଦେଇକି ରଖିଛନ୍ତି ଲୁହା ପାଇପ୍ ପକେଇ। ଆମର ଲୁହା ପାଇପ୍ ନିତାନ୍ତ ଦରକାର। ଏଇ ଯେଉଁ ପାଇପ୍ ତଳେ ପଡ଼ିଛି କ'ଣ ହେଉଛି କ'ଣ କାହା ବି ଚାପତି କରୁଛି କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଥିନେଇ ଆଉ ଜଣେ ମୋ ସାଙ୍ଗେ ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କ ନାଁଟା? ଆଜ୍ଞା ମୋ ଘର କାଦୁଆ, ମୋ ନାଁ ଲକ୍ଷ୍ମୀଧର ରାଉତ। କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଗାଁରେ ପାଣିର ଘୋର ସମସ୍ୟା ଆମେ ଯାହା ଦେଖିଲୁ। ଆଜ୍ଞା ପାଣିର ପୁରା ସମସ୍ୟା ବାରମ୍ବାର କହିଛୁ, ଆପତ୍ତି କରିଛୁ। ଅଭିଯୋଗରେ ସିଏ ବି ବାରମ୍ବାର ଆମର ସାଙ୍ଗେ ସାଙ୍ଗେ ଆମ ଆଗରେ ଫୋନ୍ କରି କହିଛନ୍ତି, ତଥାପି ଦୁଇ ବାରମ୍ବାର ଶୁଣୁନାହାନ୍ତି। ବୁଝିଲେ କି? ଶୁଣି ଆସିଲେ ଯେ ଏଇଠି ବେଳେ 20-30 ମିନିଟ୍ ହେବ ପାଇପ୍ଟା ପକେଇଛି, କହିଲେ ଆମେ ଦଣ୍ଡ ପରେ ଆସି ଆମେ କରିଦେବୁ। ଆଉ ଆପଣ ସେଠି ଆଉ କମ୍ପ୍ଲେନ୍ କରନ୍ତୁନି। ଆପଣ ଯେହେତୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ବର୍ତ୍ତମାନ ପଞ୍ଚାୟତର ଲୋକ, ଆଜ୍ଞା ତା ବାଦ ଏଇ ପାଣି ପାଉନାହାନ୍ତି। ନାଇଁ ଖଣ୍ଡପଡ଼ାରେ ଚାରିଆଡ଼େ ବର୍ତ୍ତମାନ ପାଣିର ସମସ୍ୟା ମଧ୍ୟ ଅଛି। ଆଜ୍ଞା କ'ଣ କହିବେ ବର୍ତ୍ତମାନ ସ୍ଥାନୀୟ ବିଧାୟକ? ଏଇ ଯେ ବାରମ୍ବାର ସେ ଆପତ୍ତି କରିଛୁ, ଏଇ ପାଣି ତାଙ୍କୁ ବିଧାୟକ ଆଣିକି ଦେଖେଇଛୁ। ସେ ବି ଆମ ଆଗରେ ବି ତାଙ୍କ ପାଖକୁ ଫୋନ୍ କରୁଛନ୍ତି, ସେ ହଁ କରିଦେଉଛନ୍ତି, ଡିପାର୍ଟମେଣ୍ଟ ଆସୁନାହାନ୍ତି। ଆପଣଙ୍କୁ ଟ୍ୟାଙ୍କର ଯୋଗେଇ ପାଣି ଯୋଗାଉଛନ୍ତି କି? ନାଇଁ ନାଇଁ, ଭାରି ଅସୁବିଧା ଅସୁବିଧା ହେଲା ବେଳେ ଯେତେ କୂଅ ପଦା ସବୁ ନଷ୍ଟ ହେଇଯାଇ ପୋଚ ହେଇକି ସେ ରହିଲାଣି। ବର୍ତ୍ତମାନ ଏଇ ପାଖାପାଖି ଭଲ ପାଣି ପିଇବାକୁ ଯଦି କିଛି ଅଛି? ନାଇଁ ଆଜ୍ଞା ଏମିତି କିଛି ସୁବିଧା ନାହିଁ। ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଖବର ସହିତ କହୁଛନ୍ତି କେବଳ ଏଇ ପାଇପ୍ ହିଁ ତାଙ୍କର ଭରସା, ପାଣି ଟିକେ ପାଇଁ ପାଖରେ ସୁବିଧା ନାହିଁ। ଏଥିଯୋଗୁଁ ସ୍ଥାନୀୟ ବିଧାୟକ ବାରମ୍ବାର କହିଲେ ମଧ୍ୟ ଭଲ ପାଣି ଟିକେ ମିଳିପାରୁନାହିଁ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କ ନାଁଟା? ମୋ ନାଁ ମଦନ ମୋହନ ପାତ୍ର। କ'ଣ କହିବେ ବର୍ତ୍ତମାନ ଯେଉଁ ପାଣି ସମସ୍ୟା କିପରି ସମାଧାନ ହେବ? ଆଜ୍ଞା ପାଣି ସମସ୍ୟା ବର୍ତ୍ତମାନ ଜିଆଇ ପାଇପ୍ ପଡ଼ିକି ନୂଆ ପାଇପ୍ ପଡ଼ିଲେ ଯାହାର ସମାଧାନ ହେବ। ଭାରି ଆମେ ଗ୍ରାମବାସୀ ଭାରି ହଇରାଣ ହେଇକି
ରହିଲୁଣି 4-5 ମାସ ହେଲା ପାଣି ଟିକେ ପାଉନୁ। ଯେ ଆମ ସ୍ଥାନୀୟ ବିଧାୟକଙ୍କୁ ଆମ ଗାଁର ବିଧାୟକ ବି ସିଏ ତାଙ୍କୁ କହିସାରିଲୁ 10 ଥର କହିଲୁଣି, ସିଏ ବି ଫୋନ୍ ଫାନ୍ କରୁଛନ୍ତି। ଫୋନ୍ କଲେ ଯେଉଁମାନେ ହଁ କରୁଛନ୍ତି କିନ୍ତୁ କାମ କିଛି ହେଉନି ଆଉ କ'ଣ। ତେଣୁ ଆମ ଗ୍ରାମବାସୀ କାଲି ଏକଜୁଟ ହେଇକି ଯାହା କିଛି କରିବୁ ବୋଲିକି ଆପଣମାନଙ୍କୁ ଡକେଇଛୁ ଆଉ କ'ଣ। ଆ ପୂର୍ବରୁ ବେଣାଗାଡ଼ିଆ ପଞ୍ଚାୟତରେ ମଧ୍ୟ ରାସ୍ତା ରୋକ ହେଇଥିଲା ଏଇ ପାଣି ଯୋଗୁଁ। ଆପଣ ସେଇ ପଞ୍ଚାୟତରେ ମଧ୍ୟ ଅଛନ୍ତି, ପାଣି ଟୋଟାଲି ବେଣାଗାଡ଼ିଆ ପଞ୍ଚାୟତରେ ପାଣି ହିଁ ପ୍ରୋବ୍ଲେମ୍। ହଁ, ବର୍ତ୍ତମାନ ଆପଣମାନେ ପାଣି ଆଣୁଛନ୍ତି କେଉଁଠୁ? ଆଉ ପାଣି ଯେଉଁ ନଳକୂପ ଟିକେ ଟିକେ ଅଛି ସେଇଥିରୁ ଯାହା ଟିକେ ଲୋକ ପାଣି ନେଉଛନ୍ତି ସେଇଥିରୁ ଆଉ କ'ଣ। ଆଉ ତ କୂଅ ଫୁଅ କିଛି ନାହିଁ, ଆମର ସେ ପାଣି ସୁବିଧା କିଛି ନାହିଁ। ଏଇ ପାଣିକି ଆମେ ଆଶ୍ରୟ କରି ଚଳୁଥିଲୁ ଆଉ କ'ଣ। ନିଶ୍ଚିନ୍ତ ରୂପେ ଆପଣମାନେ ବୁଝୁଛନ୍ତି କିଭଳି ପାଣି ପାଇଁ ଅସୁବିଧା ଅଛନ୍ତି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କ ନାଁଟା କ'ଣ କହିବେ, କ'ଣ କଲେ ପାଣିର ସମସ୍ୟା ହେଇପାରିବ? ଆମ ଗାଁରେ ପିଆଇ ପାଇପ୍ ନ ପଡ଼ିବା ପର୍ଯ୍ୟନ୍ତ କୌଣସି ସମସ୍ୟା ଦୂର ହୋଇପାରିବ ନାହିଁ। କିନ୍ତୁ ଆମ ଗାଁରେ କୌଣସି 2-3ଟା ନଳକୂପ ବ୍ୟତୀତ ଆଉ କୌଣସି ସୁବିଧା ପାଣିର ନାହିଁ। ସେଥିପାଇଁ ଆମମାନ ଗାଁର ରାସ୍ତା ରୋକ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ। କିନ୍ତୁ ଆପଣଙ୍କୁ ଅନେକ ଥର ଯେଇ ଏସ୍ଟମାନଙ୍କୁ ବି ଏମ୍ଏଲ୍ଏଙ୍କୁ ପରାମର୍ଶ ଦିଆହେଇଛି, ସେ କୌଣସି କଥା ବୁଝୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ବର୍ତ୍ତମାନ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ନେତା ମନ୍ତ୍ରୀ ଆସିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଆଜ୍ଞା ସାମାନ୍ୟ କେଇଟା ଟଙ୍କା ଖର୍ଚ୍ଚ କଲେ ଆପଣ ଠିକ୍ରେ ପାଣି ପାଇପାରିବେ, କିନ୍ତୁ ଏଥିପାଇଁ କେହି ଚେଷ୍ଟା କରୁନାହାନ୍ତି। ତେଣୁ କାହାକୁ ଭୁଲ ଦେବେ? ଆଜ୍ଞା ଆମେ ତ ସମସ୍ତଙ୍କୁ ଅଭିଯୋଗ କଲୁ, ଏମ୍ଏଲ୍ଏଙ୍କୁ ବି କହିଛୁ, ଜେଇଙ୍କୁ ବି କହିଛୁ। ଆଉ କାହାକୁ ଅଭିଯୋଗ କଲେ ଆମେ ରହିପାରିବୁ ଠିକ୍ରେ? ଆମେ ତ ପବ୍ଲିକ୍ ଲୋକ ସମସ୍ତେ ତାତିକି ଅଛନ୍ତି। କାହାକୁ ପରିଶେଷରେ ରାସ୍ତା ରୋକ ହେବ ସେଇଆ କରିବାକୁ ଚେଷ୍ଟା କରୁଛୁ, ଆଉ କ'ଣ କରାଯିବ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ ଆପଣଙ୍କ ନାଁଟା? ମୋ ନାଁ କେଦାର ରାଉତ। କ'ଣ କହିବେ, କ'ଣ କଲେ ପାଣି ସମସ୍ୟା ଦୂର ହେବ ଏବଂ କାହାକୁ ଅଭିଯୋଗ କରୁଛନ୍ତି, କାହିଁକି ସମାଧାନ ହେଇପାରୁନି? ଆଜ୍ଞା ଶୁଣନ୍ତୁ, ଆମ ଗାଁରେ ବର୍ତ୍ତମାନ 6 ମାସ ହେଲା ଆମେ ପାଣି ଟୋପେ ପାଉନୁ। ଏ ଖରା ଦିନ ଭଳିଆ ଦିନରେ ଯଦି ପାଣି ନ ପାଇବୁ ଆମେ କ'ଣ କରିବୁ? ଆମେ ବିଧାୟକଙ୍କୁ ଅଭିଯୋଗ କରିଥିଲୁ। ବିଧାୟକ ଆମ ସାମ୍ନାରେ ବି ଜେଇକି ଫୋନ୍ କରିଥିଲେ, ବିଡ଼ିଓଙ୍କୁ ଫୋନ୍ କରିଥିଲେ। ସେ ହଁ କରିଦେଉଛନ୍ତି, ଆଉ ଆସୁନାହାନ୍ତି। ତାପରେ ବାରମ୍ବାର 4 ଥର ବିଧାୟକଙ୍କୁ କହିସାରିଲା ପରେ ଜେଇ ପଠେଇକି 30 ମିଟର ଖଣ୍ଡେ ପାଇପ୍ ଲଗେଇଲେ। ତାପରେ କହିଲେ ଆମେ ଲଗେଇଦେବୁ, ତାପରେ ଆସିବି। ଏ 30 ମିଟର ବି ପାଣି ଠିକ୍ରେ ଆସୁନି। ତାପରେ ଜେଇକି ଫୋନ୍ କଲେ, ସେ ଫୋନ୍ ବି ଉଠାଉନାହାନ୍ତି। ଆଜି ଏଣୁ ଜେଇକି ଫୋନ୍ କରିଥିଲୁ, ସେ ବି 3 ଥର ଫୋନ୍ କଲୁ, 3 ବି ଫୋନ୍ ଉଠାଉନାହାନ୍ତି। ଏବେ ଯେଉଁଭଳିଆ ସମସ୍ୟା, ସ୍ତ୍ରୀ ଲୋକମାନେ ଆମକୁ, ଆମେ ଗାଁରେ କମିଟିରେ ଅଛୁ ବା ମେମ୍ବର ଅଛୁ ବା ସଭାପତି ଅଛନ୍ତି, ସ୍ତ୍ରୀ ଲୋକଗୁଡ଼ା ଯେଉଁଭଳିଆ ଭାଷାରେ ଆମକୁ କଥାବାର୍ତ୍ତା କରୁଛନ୍ତି, ଆମେ ଆଜ୍ଞା କାନରେ ବି ଶୁଣୁନୁ। ଆଜି ଟୋଟାଲ କମିଟି ମେମ୍ବର ସମସ୍ତେ ବୁଲିକି ଗାଁ ଚାରିପଟ ଯାକ ବୁଲି କେଉଁଠି ପାଣି ପ୍ରୋବ୍ଲେମ୍ ବୋଲି ଆମେ ସମସ୍ତେ ଦେଖି ସାରିଲୁଣି। କେବଳ ଜିଆଇପି ପାଇପ୍ଟା ପଡ଼ିଲେ ଆମ ଗାଁଟା ପୁରା ସୁରକ୍ଷିତ ହେବ। ନଚେତ୍ ଆମେ ବର୍ତ୍ତମାନ ଗାଁ ନିଷ୍ପତ୍ତି ନେଇଛୁ, ଯିବୁ ବେଣାଗାଡ଼ିଆ ଛକରେ ଟୋଟାଲ ରାସ୍ତା ରୋକ କରିବୁ ବୋଲି ଆମର ନିଷ୍ପତ୍ତି ହେଇଛି। ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଆମେ ସମସ୍ତଙ୍କୁ ବିଡ଼ିଓ ବା ଜେଇ ଆମ ବିଧାୟକଙ୍କୁ ବି କହୁଛୁ, ଯଦି ଏଇ ସମସ୍ୟା ଦୂର ଜଲ୍ଦି କରିବେ ତ କରିବେ, ନଚେତ ଆମ ଗାଁ ଟୋଟାଲ ସମୂହ ଏକତା ହେଇଛୁ। ଟୋଟାଲ ଆ ପରେ ଯାହା ପରିସ୍ଥିତି ହେବ ଆପଣମାନେ ବୁଝିବେ, ଏଇ କଥା ମୁଁ କହିକି ରହୁଛି। ବର୍ତ୍ତମାନ ଆପଣମାନେ ଶୁଣିଥିଲେ ଏଇ କାଦୁଆ ଗ୍ରାମର ଅଧିବାସୀମାନେ କିଭଳି ବିରକ୍ତି ଭାବ ବା ଅସନ୍ତୋଷ ହୋଇଛନ୍ତି ପାଣି ଯୋଗୁଁ। ସାଧାରଣ ପାଣି ଟିକେ ପାଇପାରୁନାହାନ୍ତି 6 ବର୍ଷ ହେଲା, ଯେଉଁଟାକି ଗାଁର ଝିଅ ପିଲା ହୁଅନ୍ତୁ କିମ୍ବା ବୋହୂମାନେ ହୁଅନ୍ତୁ, ସେମାନେ ବି ମଧ୍ୟ ଭାରି ଅସନ୍ତୋଷ ହେଉଛନ୍ତି। ଭଲ ଖାଦ୍ୟ ଟିକେ ବି ରୋଷେଇ କରିପାରୁନାହାନ୍ତି, ପିଇବା ତ ଦୂରର କଥା। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତଥା ବିଧାୟକ, ବିଡ଼ିଓ ଏବଂ ଜେଇଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରାଯାଉଛି କିଭଳି ଏହି କାଦୁଆ ଗ୍ରାମବାସୀ ତୁରନ୍ତ ଭଲ ପାଣି ପାଇପାରିବେ, ସେଥିପାଇଁ ଚେଷ୍ଟା କରିବା ଦରକାର। ନଚେତ୍ ଗାଁର ଯେଉଁ କମିଟି ଅଛି କିମ୍ବା ଭାଇମାନେ ଆଗାମୀ ଦିନରେ ରାସ୍ତା ରୋକ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ।